ଶ୍ରାବଣ ମାସରେ ମହାଦେବଙ୍କର ଦୁଃଖ। ମହାଦେବ କହୁଛନ୍ତି ପାର୍ବତୀଙ୍କୁ ଚାହିଁ, ଶ୍ରାବଣ ମାସର ପୀଡ଼ା ଭୋଗୁଛନ୍ତି ମୁହିଁ। ଲକ୍ଷ ଲକ୍ଷ କାଉଡ଼ିଆ ଜଳ ଦିଅନ୍ତି ଢାଳି, ମୁଣ୍ଡ ମୋର ଭାରି ଭାରି ପାରୁନି ସମ୍ଭାଳି। ବମ୍ ବମ୍ କହି ଆସୁଛନ୍ତି ମାଡ଼ି, ରାସ୍ତାଘାଟ ମାନନ୍ତିନି ଆସୁ ପଛେ ଗାଡ଼ି। କାର୍ତ୍ତିକ ଫାଦର ଗଣେଶ ଫାଦର ଏମନ୍ତେ ଡାକନ୍ତି, ଗଞ୍ଜେଇ ଖିଆ ପାର୍କରେଗା କହି ନାଚି ଯାଆନ୍ତି। ଗଞ୍ଜେଇ କେମିତି ଲାଗେ ମୁଁ ତ ଜାଣେ ନାହିଁ, ମୋ ପ୍ରସାଦ କହି ଧୂଆଁ ଦିଅନ୍ତି ଉଡ଼ାଇ। ପିକନିକ୍ ଲାଗେ ତାଙ୍କୁ ଭକ୍ତି ଗଲେ ଖାଇ, କାନ ମୋ ଫଟେଇ ଦେଲେ ଡିଜେକୁ ବଜେଇ। ନିଶା ଖାଇ ଗଡ଼ୁଛନ୍ତି ମନ୍ଦିର ଆଗରେ, ଏମାନଙ୍କୁ ବର ଦେବି କେମନ୍ତ ପ୍ରକାରେ। ପାର୍ବତୀ କହୁଛନ୍ତି ଶୁଣ ହେ ନାଥ, ଚାଲ ଏଠୁ ଯିବା, ଶ୍ରାବଣ ସରିଲେ ପୁଣି ମର୍ତ୍ତ୍ୟକୁ ଫେରିବା।